କାଲି 6:20 ପଚିଶ ଭିତରେ ଆସିଲା ଟ୍ୟୁସନ୍ ଡାଇରେକ୍ଟ ଆସିଲା, ଆସିକି କହିଲା ଅଙ୍କଲ ଗୋଟେ ଜରି ଦେଲା ବ୍ୟାଗ୍, ଯେଉଁ ଖାତା ଭେଦି ଯାଉଛି, ଜରି ଗୋଟେ ନେଲା, ଜରି ନେଇକି ସେ ବ୍ୟାଗ୍ରେ ଯେଉଁ ଖାତା ଗୁଡ଼ା କାଢ଼ିକି ଜରିରେ ବାନ୍ଧିଲା, ବାନ୍ଧିକି ତା'ପରେ କହିଲା ମୁଁ ଯାଉଛି, ତାକୁ ସ୍ପିଡ଼୍ରେ ବହୁତ ଗଲା। ଘଟଣା ତା ମାଆ ଜଷ୍ଟ, ତା ମାଆ ବି 6:25-27 କଲ୍ ହିଷ୍ଟ୍ରି, ତା ମାଆ ଫୋନ୍ କଲେ, କହିଲେ ଆଉ ପ୍ୟାରି ଧନ ଯାଇଥିଲା କି? ମୁଁ କହିଲି ହଁ, ଏଇ ଗଲାନି, ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତା'ପରେ ଗଲା, ତା 10-15 ମିନିଟ୍ ବନ୍ଦ କଲା, କହିଲା କାହିଁ ଆସିନି? ମୁଁ କହିଲି ନା ଯାଇ, କହିଲା ଆଉ ଟିକେ ଆସି ଦେଖୁନା। ମୁଁ କହିଲି ଟିକେ ଦୋକାନ ତନ୍ଦ୍ର ବନ୍ଦ କରିକି କି ତାକୁ ତାକୁ ଛାଡ଼ିକି ଯାଉଛି, ଦେଖିକି କହିଲା ମୁଁ ବି ପିଲା ପଠେଇଛି, କାହିଁ ପାଉନାହାନ୍ତି ରାସ୍ତାରେ, ଆଉ କ'ଣ ହେଲା ଦେଖିଲା। ମୁଁ ତା ବି ଗଲି, ତା'ପରେ ପାଇଲିନି, ଆସିଲି, ତା'ପରେ ତା ମାଆ ବି ଆସିଲେ, କହିଲେ ଆସ ଟିକେ ଖୋଜିବା, ତା ସେଠି ଖୋଜିକି ସାର୍ଙ୍କ ଘରୁ ଯାଇକି ଛକ ଟୋଟାଲ୍ ଖୋଜିକି, ତା ସିଏ ଟୁନା ସାର୍, ତାଙ୍କ ମାଆ, ମୁଁ ଆଉ ଟୁନା ସାର୍ ଖୋଜିକି ତାଙ୍କ ଘରେ ତା ମାଆଙ୍କୁ ଛାଡ଼ିକି ଆସିଲି 8:30-9:00। ଆସି ଘରକୁ ପହଞ୍ଚିଲା ବେଳେ କି ଟୁନା ସାର୍ ଫୋନ୍ କଲେ କି ସେ ପୋଖରୀରେ ବୁଡ଼ି ଯାଇଛି।